ଦେଖନ୍ତୁ, ଗତ 15 ତାରିଖ ଦିନ ଓଡ଼ିଶା ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହାଶୟ ଆମର 9ଟି ଇସ୍ତାହାର ଘୋଷଣା କରିଛନ୍ତି, 900 କଂଗ୍ରେସର ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ଆପଣମାନଙ୍କୁ ସେ ଗ୍ୟାରେଣ୍ଟି ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଲୁ। ଏଇ ଯେଉଁ ଗ୍ୟାରେଣ୍ଟି ନେଇ ଆପଣ ଜାଣିଥିବେ ଯେ 24 ବର୍ଷ ବିଜେଡ଼ି ସରକାର ଶାସନ କଲା ପରେ ମଧ୍ୟ କିମ୍ବା 9 ବର୍ଷ ବିଜେପି ସରକାର ଶାସନ କଲା ମଧ୍ୟ ଏହି ପ୍ରକାର କଂଗ୍ରେସ ଏହି ପ୍ରକାର ଗ୍ୟାରେଣ୍ଟି ସେମାନେ ଦେଇନାହାନ୍ତି। ଆମେ ଯେଉଁ ଗ୍ୟାରେଣ୍ଟି ଆଜି ଦେଉଛୁ, ସେ ଗ୍ୟାରେଣ୍ଟି ସେମାନେ ଦେଇନାହାନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଆମେ ଯେଉଁ ଗ୍ୟାରେଣ୍ଟି ଦେଉଛୁ, ନିଶ୍ଚିତ ଭାବରେ ଲୋକ ଆମ ପଛରେ ରହିବେ ଏବଂ କଂଗ୍ରେସକୁ ସହଯୋଗ କରିବେ ଏବଂ କଂଗ୍ରେସ ସପକ୍ଷରେ ଭୋଟ ଦେବେ, ଏ ବିଶ୍ୱାସ ଆମର ଅଛି। ଆମେ ପ୍ରତ୍ୟେକ ଘର ଘର, ଦ୍ୱାର ଦ୍ୱାର ଆମେ ବୁଲିବୁ, ଲୋକମାନଙ୍କୁ ଜଣାଇବୁ କଂଗ୍ରେସର ଇସ୍ତାହାର ସମ୍ବନ୍ଧରେ, କଂଗ୍ରେସର ଗ୍ୟାରେଣ୍ଟି ସମ୍ବନ୍ଧରେ। କାରଣ ଲୋକଙ୍କର ବିଶ୍ୱାସ ଅଛି। ଆଗରୁ କଂଗ୍ରେସ ଋଣ ଛାଡ଼ କରିଛି। ଆପଣଙ୍କର ଛତିଶଗଡ଼ରେ ମଧ୍ୟ ଆପଣ ଦେଖିଥିବେ, ସରକାର ଥିଲାବେଳେ ଯେତିକି ସେ କହିଥିଲା ଚାଷୀମାନଙ୍କୁ ଏ ଯେଉଁ ବୋନସ୍ ଦେବା ପାଇଁ, ସେଇଟା ମଧ୍ୟ ଦେଇଛି ଆଜି ପର୍ଯ୍ୟନ୍ତ। ତେଣୁ କଂଗ୍ରେସ ଉପରେ ନିଶ୍ଚିତ ଭାବରେ ଲୋକଙ୍କର ବିଶ୍ୱାସ ଅଛି। କଂଗ୍ରେସ କେବେ ମିଛ କହେ ନାହିଁ। ଯାହା ଇସ୍ତାହାର ଦେଇଛି, ଯାହା ଗ୍ୟାରେଣ୍ଟି ଦେଇଛି, ନିଶ୍ଚିତ ଭାବରେ ସେ ଫଳପ୍ରଦ କରିବ। ଆଉ ଆମର ବିଶ୍ୱାସ ଅଛି, ଏଇ ଯେଉଁ ଭୋଟରମାନେ କଂଗ୍ରେସକୁ ନିଶ୍ଚୟ ସହଯୋଗ କରିବେ।